ମହାପୁରୁଷମାନଙ୍କ ଜୀବନୀ ଗାଥାରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଭଗତ ସିଂଙ୍କ ବିଷୟରେ। ଭାରତ ଇତିହାସ ପୃଷ୍ଠାରେ ଅନେକ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ସ୍ଥାନ ଦିଆଯାଇଛି। ସେହି ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କ ମଧ୍ୟରେ ଭଗତ ସିଂ ହେଉଛନ୍ତି ଅନ୍ୟତମ। ତାଙ୍କର ମହାକାର୍ଯ୍ୟ ଆଜି ବି ଭାରତୀୟଙ୍କ ହୃଦୟରେ ସ୍ୱତନ୍ତ୍ର ସ୍ଥାନ ଲାଭ କରିଛି। 23 ବର୍ଷ ବୟସରେ ଅଧିକାଂଶ ଯୁବକ ନିଜ ଜୀବନର ଅର୍ଥ ଓ ଉଦ୍ଦେଶ୍ୟ ଖୋଜିବାରେ ବ୍ୟସ୍ତ ଥିବାବେଳେ ଭଗତ ସିଂ ସେହି ବୟସ ବେଳକୁ ବୀରତ୍ୱ, ଦେଶପ୍ରେମ ଓ ବଳିଦାନର ସର୍ବୋଚ୍ଚ ଉଦାହରଣ ସୃଷ୍ଟି କରି ଅମର ହୋଇସାରିଥିଲେ। ତାଙ୍କର ମୃତ୍ୟୁ ଦିବସକୁ ଶହୀଦ ଦିବସ ଭାବରେ ମଧ୍ୟ ପାଳନ କରାଯାଏ। ଭଗତ ସିଂ 1907 ସେପ୍ଟେମ୍ବର 28 ତାରିଖରେ ପଶ୍ଚିମବଙ୍ଗ ଅଧୀନସ୍ଥ ଲାୟଲପୁର ଜିଲ୍ଲାର ବଙ୍ଗା ଗ୍ରାମରେ ଜନ୍ମଲାଭ କରିଥିଲେ। ତାଙ୍କ ପିତାଙ୍କ ନାମ ସର୍ଦ୍ଦାର କିଷାନ ସିଂ ଏବଂ ମାତାଙ୍କ ନାମ ବିଦ୍ୟାବତୀ ଥିଲା। ସ୍ୱାଧୀନତା ସଂଗ୍ରାମୀଙ୍କ ପରିବାରରେ ଜନ୍ମ ହୋଇଥିବାରୁ ସେ ଅଳ୍ପ ବୟସରୁ ସ୍ୱାଧୀନତା ଆନ୍ଦୋଳନରେ ଯୋଗ ଦେଇଥିଲେ। ତାଙ୍କ ଜେଜେ ତାଙ୍କୁ ବ୍ରିଟିଶ ଶିକ୍ଷାନୁଷ୍ଠାନରେ ନ ପଢ଼ାଇ ଆର୍ଯ୍ୟ ସମାଜ ଦ୍ୱାରା ପରିଚାଳିତ ସ୍କୁଲ ଓ ପରେ ଲାଲା ଲଜପତ ରାୟଙ୍କ ଦ୍ୱାରା ସ୍ଥାପିତ ନ୍ୟାସନାଲ କଲେଜରେ ଭର୍ତ୍ତି କରିଥିଲେ। ଗାନ୍ଧିଜୀଙ୍କ ଡାକରାରେ ଆରମ୍ଭ ହୋଇଥିବା ଅସହଯୋଗ ଆନ୍ଦୋଳନର ସକ୍ରିୟ ଅଂଶଗ୍ରହଣ କରିଥିଲେ ଭଗତ ସିଂ। ମାତ୍ର 1922 ମସିହାରେ ଘଟିଥିବା ଚୌରି ଚୌରା ଘଟଣା ପରବର୍ତ୍ତୀ ଗାନ୍ଧୀଙ୍କ ନିଷ୍ପତ୍ତି ତାଙ୍କୁ ନିରାଶ କରିଥିଲା। ପିତାମାତା ବିବାହ ସ୍ଥିର କରିବାରୁ ସେ ଘର ଛାଡ଼ି ଚାଲିଯାଇଥିଲେ। ଦେଶରେ ଅଭ୍ୟାସଗତ ଅସମାନତା ବିରୁଦ୍ଧରେ ଲଢ଼େଇ କରିଥିଲେ ଭଗତ ସିଂ। ସେ ତାଙ୍କ ଦୁଇଜଣ ସାଥୀ ରାଜଗୁରୁ ଓ ସୁଖଦେବଙ୍କ ସହ ଅନେକ ପ୍ରକାରେ ଦେଶର ସ୍ୱାଧୀନତା ପାଇଁ ଓ ଅସମାନତା ବିରୁଦ୍ଧରେ ଲଢ଼େଇ କରିଥିଲେ। 1929 ମସିହାରେ ସେମାନେ ଏକ ବୈପ୍ଳବିକ କାର୍ଯ୍ୟାନୁଷ୍ଠାନ କରିଥିଲେ। ସେମାନେ ବଟୁକେଶ୍ୱର ଦତ୍ତଙ୍କ ସହ ଦିଲ୍ଲୀର ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ହଲରେ ବୋମା ଫିଙ୍ଗିଥିଲେ। ସେମାନଙ୍କର ଲକ୍ଷ୍ୟ କାହାକୁ ଆଘାତ ଦେବା ନଥିଲା, ବରଂ ସେମାନେ ବ୍ରିଟିଶର କାନ ଖୋଲିବାକୁ ବୋମାର ବ୍ୟବହାର କରିଥିଲେ। କିନ୍ତୁ ଦୁଃଖର କଥା ଯେ ସେମାନେ ବ୍ରିଟିଶ ଦ୍ୱାରା ଗିରଫ ହୋଇଥିଲେ ଏବଂ ଶେଷରେ ସେମାନଙ୍କୁ ଫାଶୀ ଦଣ୍ଡାଦେଶ ହୋଇଥିଲା। ଭଗତ ସିଂ, ରାଜଗୁରୁ ଏବଂ ସୁଖଦେବଙ୍କୁ ଫାଶୀ ଦଣ୍ଡାଦେଶ ହେଲା। ସେ କେବଳ ଇଂରେଜ ବିରୁଦ୍ଧରେ ଲଢ଼େଇ କରିନଥିଲେ, ବରଂ ତାହା ସହ ତାଙ୍କର କାମ ଥିଲା ଅସମାନତା ଓ ଅନ୍ୟାୟ ବିରୁଦ୍ଧରେ ଲଢ଼େଇ କରିବା। ଫାଶୀ ଖୁଣ୍ଟ ଅଭିମୁଖେ ଯିବାବେଳେ ଭଗତ ସିଂ, ସୁଖଦେବ ଓ ରାଜଗୁରୁ ସ୍ଲୋଗାନ ଦେବା ଆରମ୍ଭ କଲେ, ଇନକ୍ଲାବ ଜିନ୍ଦାବାଦ, ଓ ବୀରଦର୍ପରେ ଫାଶୀ ଖୁଣ୍ଟରେ ଚଢ଼ି ଯାଇଥିଲେ। ଏହି ଦିନଟି ଥିଲା 1931 ମାର୍ଚ୍ଚ 23 ତାରିଖ। ତାଙ୍କର ମୃତ୍ୟୁ ସ୍ମୃତିରେ ପ୍ରତିବର୍ଷ ମାର୍ଚ୍ଚ 23କୁ ଶହୀଦ ଦିବସ ରୂପେ ପାଳନ କରାଯାଏ। ବାସ୍ତବରେ ଭଗତ ସିଂଙ୍କ ପରି ପୁତ୍ର ପାଇ ଭାରତ ମାତା ଅତି ଗର୍ବିତ। ଭଗତ ସିଂଙ୍କ ପରି ଅନେକଙ୍କ ବଳିଦାନ ବଳରେ ଆଜି ଆମେ ସ୍ୱାଧୀନ ଭାରତରେ ଆନନ୍ଦ ସହ ରହିପାରିଛୁ। ତାଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ନମନ।